ଆଜି ପର୍ଶୁରାମଙ୍କ ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ କୂଳକୁ। ବେଶ ବେଶ। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଦେଖୁଛନ୍ତି। ଆଚ୍ଛା ଆଚ୍ଛା। ତ୍ରସ୍ତ ହେଇ ପଡ଼ିଲେ ପର୍ଶୁରାମଙ୍କର ଜନନୀ। କଣ କଲା? ପୁରୁଷଙ୍କ ଆଖିକୁ ସେ ସାମ୍ନା କରିପାରୁନାହାନ୍ତି। ଏମିତି ଗୋଟେ ପରିସ୍ଥିତିକୁ ଲକ୍ଷ୍ୟ କରି ଲେଖିଲେ ଭେଣ୍ଡି କହିଲେ ନାଳ, ଘସି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ। କଣ କହିଲେ? ନଡ଼ିଆ ତେଲ।